नमस्कार, संडे स्टार्डेक को स्वागत करुच्छी मु कविता। आज आम सहित जी अभिनेता अच्छा से निजर क्यारिययर मेगा धारावाहिक आरंभ करते परवर्त पर्यायर विभिन्न मेगा धारावाहिक करने बर्तमान आसवाक जाऊँ गोटे फिल्म और रिसेंट से बहुत बंधन में आबद्ध होती आपड़ गेस कर पार्थे मुझे क्या कौच तथा मुझे रखुच्छी आम सहित आज अच्छा संतोष दास जी कि सीरीयल आप बहुत सारा भल पाइबा आग को आसवाक जाऊँ फिल्म से बाबद्रे अधिक आलोचना करने स्वागत। नमस्कार, बहुत बढ़िया अच्छी से चली छी जीवन टा कहि ना गोटे सिंगल लाइफ रु वर्तमान मिंगल हे जंती केन कोन चली छी नै बहुत बढ़िया चली छी बहुत भलो चली छी आउ जो कुहंती ने कि गोटे लाइफ रे गोटे फेस थाए जे छुआ थिवो तापर पुनी जौवन आसीबो तापर आपण पुनी माने जौवन रु पुनी आपण मैरिज करिवे तो जो गोटे स्टेज बाय स्टेज थाए तो समस्त सेटा लाइफ रे एक्सपीरियंस करया दरकार मु भी एक्सपीरियंस नउ छी बहुत भलो छी। सिंगल लाइफ बेटर थिला नै एटा भलो सिंगल लाइफ देखन सिंगल लाइफ जगह रे सिंगल लाइफ भलो आउ तापर जदि आमे सबबेले कहि परिबेन जे आमे सिंगल रहिए बोली तो आमर भी किछि कर्तव्य अछि आउ सिंगल लाइफ पर जो बाहाला पर जो लाइफटा सेटा भी बहुत भलो रिस्पोंसिबिलिटी बढ़ि जाइथो रिस्पोंसिबिलिटी नै मो पई त बढ़िनी मो पई बढ़िनी मते कोन दियार केमि लागुछि तते बाहाला पर कोन केमि फील होउछि किछि माने रिस्पोंसिबिलिटी बल्लेले लागुछि गुलना मु तो कहीं फील करि पर नै जाय किछि बडा बडा रे चलछि। हां नॉर्मल अछि फिलहाल एबे जाय त सब नॉर्मल अछि। जी कह फिल्म आसूची कहीं हटात मेगा धारावाहिक रु से चेंज कर फिल्म करार कहीं इंटरेस्ट बढ़ला कहीं आसे कहीं आपको देखीचु मेगा धारावाहिक लोक मैंने बेस परिचित आप लोक मेरे मोर प्रथम चॉइस थी एक्चुअली फिल्म मैंने स्टार्टिंग रु मोर चॉइस थी फिल्म मूवी पर ही मु प्लान करी जो एंट्री करी गोटे मुवीर आसवि तो सहीटा हो पारानी से जहाँ भी कारण होना कहीं तो तापर मुझे कहली अरे ठीक अच्छे गोटे मुवीपे ये लगिली एत दौड़ी समस्त पाखे केमी कौन मुवीटे कर ये करवा से किसी दिन गलापर मुझे कहली या पचर एम दौड़ा अपेक्षा कहीं जेहेतु मुझे आक्टिंग करने गोटे पगल तो छोट बलू मोर से बड़ हेले अच्छा समस्ते मतलब पचारती छुआ बेले समस्त पचारे कौन हम बड़ हेले कह कि डक्टर हे कि इंजीनियर हेबी मत छोट पचारे तू कौन हम मुझे कहली मुझे हिरो हे तो छुआ थिला बेले एमती रामर घर बाहर जो एमती रास्ता एमती जाइछि जेंती एटी बाहर हमर अछि सेटी एमती जाउथबो जो बरजात्री बाराज जाउथबो तो से जो नाच फाच बाजार से जो रिदिम रे नाची बा बाजिला माने मु नाची नै संग संगे पळी थिबी तो घर समस्त पचारे से कुआडे गला तो घर भी किसी माने टेंशन नियंती जे कुआडे जाउ बस सेपटे जाइथबो जो नाची के जाइछि बारात ना सेपटे से जाइथबो तो एही बेला थिला मोर छुआ बेलर जो माने एक्टिंग को नै कि पागलामी तापरे फिल्म जितेबाला हेलानी मु कहली मोर तो आक्टिंग करार से जहाँ भी हो जाऊ तो कौन करी सेठू तापरे ट्राए कली सीरीयल पे देन सीरीयल मोर आसला मोर 2009-10 मुझे ऑलरेडी स्टार्ट कर देली जमी आम जो क्यारिययर स्टार्ट कला बेलू छोट छोट आम एक्सपीरियंस एटी सेठी एम जो काम सब करूँ देन 2012 मोर लंग प्रोजेक्ट है जोटा डेली सोप आम किसी लोक जाए उठ तरंग सेटा मोर से स्टार्ट है देन चलछि बर्तमान जे एबे रिसेंट मध्ये सीरियल चलिछि विथ फिल्म ट्विन्स आसिया को जाउछि जोटा रबार बदे टेलीकास्ट हबो कोन क्यारेक्टर रहिछि केमते कोन से मूवी रे देखबाक मिलबा ट्विन्स ट्विन्स मूवी एक्चुअली होउछि दि भोणीक कहानी सेथिरे रिया अछन्ति हीरोइन आउ दि जण हीरो अछन्ति गोटे होउछि मु आउ जण होउछन्ति हरिहर आउ दि भोणीकर कहानी जड़े दी भौणी भितर जड़े हूँ मोर वाइफ आउ जड़े जी होती सीता हूँ हरिहर सांगे अच्छा तो आमर हूँ गोटे फैमिली तर गोटे फैमिली आम फैमिली आम बापा माँ गोटे छोट झीटे अच्छी मोर आोट फैमिली को लेकिन आमर गोटे पर छोट पर गोटे साधा सीधा नर्माल गोटे जमी आम साधारण पर भितर आम गुड़ाए ट्विस्ट अच्छी ता भितर गुड़ाए ड्रामा अच्छी बहुत किसी इमोशन अच्छी कॉमेडी भी अच्छी भितर तो ओवरऑल एक्सपीरियंस तो बहुत भल था मैंने मुझे कहबीजे मैंने मोर जो गोटे इच्छा था मुवीटे करने मोपाई जो अफरटा से मैंने देने कहले भल गोटे प्रोजेक्ट अच्छी आपन करतु तो स्टोरीटा कौन ना या या भल जिन अच्छी मैंने ठीक अच्छे मत भल लगे तो या भल अपॉर्चुनिटी जो प्रथम तो हूँ मुझे प्रथम गोटे मुवीटे करी पुणी दैट टू जी रे जी सार्थक रे तो या भल अपॉर्चुनिटी कौन हम संतोष कह रोच आभा ना आरती कर
ସେଇଟା ସସ୍ପେନ୍ସ, ସେଇଟା ଦର୍ଶକମାନେ କେବଳ ଜି ସାର୍ଥକରେ ହିଁ ଦେଖିବେ ଆପଣ। ଷ୍ଟ୍ରଗଲ୍ କେମିତି କରିଥିଲା? ଷ୍ଟ୍ରଗଲ୍ ଦେଖନ୍ତୁ, ଷ୍ଟ୍ରଗଲ୍ କଥା ଯେଉଁ କହିଲେ, ମୁଁ କହିବି ଟିପିକାଲ ଯେଉଁ ମାନେ ଷ୍ଟ୍ରଗଲ୍ କୁହନ୍ତି, ମୁଁ ଷ୍ଟ୍ରଗଲ୍ କରି କରି ମୋର ଚପଲ ଛିଣ୍ଡିଗଲା, ଚପଲ ସୋଲ୍ ସରିଗଲା, ସେମିତି ମୋର କିଛି ମାନେ ହେଇନି। ହଁ, ଏମିତି କହିବିନି ଯେ ମୁଁ ବିନା ଷ୍ଟ୍ରଗଲ୍ରେ ବି ହେଇଯାଇଛି, ହେଇଛି, କିନ୍ତୁ ଏତେ ବି ହେଇନି। ମେ ବି ବୋଧେ ମୁଁ ସେତିକି ମାନେ ଲକି ଥିବି କି ଭଲ ପାଇବା ସେତିକି ଭଗବାନଙ୍କର ଅଡ଼ିଏନ୍ସମାନଙ୍କର ଅଛି, ଏତେ ବି ଇଜି ନଥିଲା। ବଟ୍ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ପୂର୍ବରୁ 9-10 ବେଳକୁ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ ମୁଁ କରୁଥିଲି, ଆମର ଜି ତ ନଥିଲା, ତରଙ୍ଗରେ କଲି, ଦେନ୍ ତାପରେ ଆମେ ଇଟିଭି ସେତେବେଳକୁ ଥିଲା ସେଥିରେ କରୁଥିଲି, ତାପରେ ସେଥିରେ କଲାବେଳକୁ ମଝିରେ ମୁଁ ଥିଏଟର୍ ଗଲି, ଆମର ମନୋଜ ଗ୍ରୁପ୍, ମନୋଜ ନାଟ୍ୟ ସଂସ୍ଥା ଅଛି ମନ, ସେଥିରେ ଗଲି ମନୋଜ ସାର୍ଙ୍କ ପାଖରେ, ଆଉ ସେଠି ବହୁତ କିଛି ମୁଁ ଶିଖିଲି ଥିଏଟର୍ରେ। ଦେନ୍ ମୁଁ ତା ଭିତରେ ସାରିକି ବମ୍ବେ ପଳେଇଥିଲି ସେପଟେ ଟ୍ରାଏ କରିବା ପାଇଁ, ଯେ ମୁଁ କହିଲି ଏପଟେ ତ ସେ ଭିତରେ କିଛି ହେଉନି, ଦେଖିବା ଟିକିଏ ବମ୍ବେରେ ଟ୍ରାଏ କରିବା। ସେଠି 6 ମନ୍ଥ ଖଣ୍ଡେ ମୁଁ ଥିଲି, ସେମିତି ଏପଟେ ଯେମିତି ଏଠିକି ସେଠିକି ପ୍ରଡ଼କ୍ସନ୍ ହାଉସ୍ ଯାଇକି ଫଟୋ ଦେବା, ଦେଖା ହେବା, ଅଡ଼ିସନ୍ ଦେବା, ଏମିତି ଚଲେଇଥିଲି। ତ ତା ଭିତରେ ମୋତେ ଆସିଲା ପ୍ରୋଜେକ୍ଟ କିଛି ଲୋକ ବିଜୟ ଉଠ, ଆଉ ବାବୁନା ହୋଇଥିଲେ, ସିଏ ମୋତେ ଫୋନ୍ କଲେ, କହିଲେ ଏମିତି ଗୋଟେ ପ୍ରୋଜେକ୍ଟ ଅଛି ଆଉ ଆମେ କରିପାରିବା କି? ମୁଁ କହିଲି ଠିକ୍ ଅଛି କରିବା, ଦେନ୍ ପଳେଇ ଆସିଲୁ, ଆରମ୍ଭ ହେଲା କିଛି ଲୋକ ବିଜୟ ଉଠ। ଯେତେବେଳେ ସିରିଏଲ୍ ଷ୍ଟାର୍ଟ ହେଲା, ସମସ୍ତଙ୍କ ଠାରୁ ବେଶ ଭଲ ରେସ୍ପନ୍ସ ଆସିଲା, ଘର ଲୋକ ବସିକି ସନ୍ଧ୍ୟା ହେଲେ ଟିଭି ଦେଖୁଥିବେ, ସେତେବେଳେ ସେମାନେ କ'ଣ କୁହନ୍ତି, କେତେ ଖୁସି ହୁଅନ୍ତି ଘର ଲୋକ? ଘର ଲୋକ ତ ବହୁତ ଖୁସି ହୁଅନ୍ତି, ଘର ଲୋକ ଖୁସି ହେବା ବି ସ୍ୱାଭାବିକ କଥା, କାହିଁକିନା ଯେଉଁ ପିଲାଟି ଛୋଟବେଳେ କହିଥିଲା ଯେ ମୁଁ ବଡ଼ ହେଲେ ହିରୋ ହେବି ବୋଲି, ଆଉ ସିଏ ହିରୋ ହିଁ ହେଲା, ତ ଘର ଲୋକଙ୍କର ବି ମେ ବି ବୋଧେ କିଛି ଏକ୍ସପେକ୍ଟ ନଥିଲା ଇଏ କିଛି ଅଲଗା ହେବ, ତ କହିଲେ ଠିକ୍ ଅଛି ସେ ଯାହା ତ କରିଥିଲା ସେଠି ସେଇଆ ତ ହେଇଗଲା। ଆଉ ଲୋକ ଇଏ ଥିବ, ସ୍ମୃତି ଥିବ କି ସେଗୁଡ଼ାକ ଆମ ସହିତ ସେୟାର କରିବାକୁ ଚାହିଁବେ, ଏଇ ସିରିଏଲ୍ ବାବଦରେ ହଉ ବା ଇଏ କିଛି କହିଦେବେ, ଏମିତି ଫ୍ୟାନ୍ସ ଥିବେ ସିରିଏଲ୍ ବାବଦରେ? ଆଚ୍ଛା, ସିରିଏଲ୍ ବାବଦରେ ଯଦି ମୋତେ କହିବେ, ମୋର ପ୍ରଥମ ସିରିଏଲ୍ କିଛି ଲୋକ ବିଜୟ ଉଠ ସବୁବେଳେ ମାନେ ଯେଉଁ କୁହନ୍ତି ନାଇଁ ଦିଲ୍ କି କରିବ, ତ ହୃଦୟରେ ସବୁବେଳେ ସେ ପାଖରେ ଅଛି ଆଉ ରହିବ ସବୁଦିନ ପାଇଁ, କାହିଁକିନା ମୋର ପ୍ରଥମ ପ୍ରୋଜେକ୍ଟ ଥିଲା। ଦେଟ୍ ଟୁ ପୁଣି ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ମିଳିଥିଲା ସେ ଶୋରେ, ମୋତେ ଆଜି ବି ଇଭିନ୍ ଯେଉଁଠି ବି ଦେଖା ହୁଅନ୍ତି ସମସ୍ତେ ଆୟୁଷ ବୋଲି ହିଁ ଡାକନ୍ତି, ତାପରେ ବି ମୋର ଗୁଡ଼ାଏ ଶୋ ଆସିଛି, ସେ ଶୋ ନା ମାନେ ଯାହା ବି ଲୋକ ସେ ଶୋ ବି ମୋର ଭଲ ମାନେ ହେଇଛି, ଭଲ ରେସ୍ପନ୍ସ ମିଳିଛି ଦର୍ଶକମାନଙ୍କର, କିନ୍ତୁ ଦର୍ଶକ ମୋତେ ବେଶୀ ଚିହ୍ନନ୍ତି ଆୟୁଷ ଭାବେ। ତ ସେଇ ସିରିଏଲ୍ରେ ଗୋଟେ ମୁଁ ଷ୍ଟୋ ମାନେ କହୁଛି, ଆମର ସେତେବେଳେ ଆୟୁଷ ଆଉ ଖୁସି ସବୁବେଳେ ଅଲଗା ରହୁଥିଲେ, ମାନେ ସେ ଦୁଇ ଜଣ କେତେବେଳେ ବି ଷ୍ଟୋରିରେ ମିଶି ପାରୁନଥିଲେ। ତ ସେମାନେ ଯେତେବେଳେ ଗୋଟେ ପିରିୟଡ଼ ଆସିଲା, ସେମାନେ ମ୍ୟାରେଜ୍ କରୁଛନ୍ତି ଆଉ ଏକାଠି ହେବା ପାଇଁ ଯାଉଛନ୍ତି, ଆଉ ସେଦିନ ଅନୁଗୁଳରେ ଆଉ ବାଲେଶ୍ୱରରେ ମୁଁ ଏକ୍ଜାକ୍ଟଲି ଜାଣିନି, ଗୋଟେ ଗାଁ ତାଙ୍କର ଏମିତି କ'ଣ ଗାଁ ଥିଲା, ସେ ଗାଁରେ ସେମାନେ ପୁରା ବାଣ ଫାଣ ଫୁଟେଇକି ପୁରା ଭୋଜି ଫୋଜି କରିଥିଲେ, ତ ଆୟୁଷ ଖୁସି ଏକାଠି ହେଉଛନ୍ତି ବୋଲି। ତ ଏଇଟା ମାନେ ୟାଠୁ ଆଉ କ'ଣ ମାନେ ମୋ ପାଇଁ ଆୱାର୍ଡ଼? ଅଧିକ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି ଆପଣ, କେଉଁଟାରେ ବେଶୀ ଆପଣଙ୍କୁ ବେଶୀ ଖୁସି ଲାଗିଲା, ଫିଲ୍ମ କଲେ, ସିରିଏଲ୍ କଲେ, ମ୍ୟୁଜିକ୍ ଭିଡ଼ିଓ କଲେ, ସନ୍ତୋଷ କେଉଁଟାରେ ବେଶୀ ସନ୍ତୋଷ ପାଇପାରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଯେହେତୁ ଡ୍ରାମା କରିଛି, ମୋତେ ଟିକେ ମାନେ ଡ୍ରାମା ମାନେ ଯେତେ ଆପଣ ଗୋଟେ କୁହାଯାଏ ଗୋଟେ ଆର୍ଟିଷ୍ଟ ଯେତେବେଳେ କ'ଣ ହୁଏ କି ଖେଳିବା ପାଇଁ ତାକୁ ଯେତେବେଳେ ସୁଯୋଗ ମିଳେ, ଯେତେ ଡିଫିକଲ୍ଟିଜ୍ କ୍ୟାରେକ୍ଟର ଥିବ ତାକୁ ଦିଆଯିବ, ତାକୁ ଯେତେବେଳେ ନିଦ ହେବ ନିଜରେ ମୁଁ ଆକୁ କେମିତି କରିବି, ସେମିତି ତ ମାନେ ବହୁତ ଗୁଡ଼ାଏ ଆଜିକାଲି ମାନେ ଇଜିଅର୍ ହେଇଗଲାଣି କାମ କରିବା, କିନ୍ତୁ ମୋତେ ଯଦି ପର୍ସନାଲି ପଚାରିଯିବ, ମୁଁ ଟିକେ ଭାରି ମାନେ ଆକ୍ଟିଂ ପ୍ରିୟ, ମାନେ ମୋତେ ଯେତେ ମୁଁ ଜଗେ ମୋତେ କେତେ ଆପଣ ଡିଫିକଲ୍ଟିଜ୍ ଦେଇପାରିବେ ଯେ ମୋତେ ରାତିରେ ନିଦ ହେବନି, ମୁଁ ଆକୁ କେମିତି କରିବି? ବାକି ରହିଲା ଆପଣ ମ୍ୟୁଜିକ୍ ଭିଡ଼ିଓ କଥା କହିବେ, ମ୍ୟୁଜିକ୍ ଭିଡ଼ିଓଜ୍ରେ ଦେଖନ୍ତୁ ମୁଁ ବହୁତ ମାନେ କମ୍ କରିଛି, ସେ 15-20 ଭିତରେ ମୁଁ କରିଛି, ବିଶେଷ ବି କରିନି, ତାର ଏକ୍ସପିରିଏନ୍ସ ବି ମୁଁ ଭଲ ନେଇଛି ଯେତିକି ଗୀତ କରିଛି। ଆଉ ବାକି ଫିଲ୍ମ କଥାଟା କହିବେ ଯଦି, ଫିଲ୍ମ ତ ଏଇଟା ମୋର ମାନେ ଏଇଟା ଆରମ୍ଭ ହେଲା, ଫାର୍ଷ୍ଟ ମୁଭି ଏଇଟା ମୋର ହେଲା, ଫିଲ୍ମରେ ବି ମୋର ଭଲ ଏକ୍ସପିରିଏନ୍ସ ଥିଲା। ଯଦି ହଁ ସିରିଏଲ୍ କଥା କହିବେ, ମୋର ଲଙ୍ଗ୍ ପିରିୟଡ଼୍ ମୁଁ ସିରିଏଲ୍ରେ ଦେଇଛି, ମେଗା ସିରିଏଲ୍ରେ ଦେଇଛି, ଆଉ 4-5 ଶୋ ହେଇଯିବ ମାନେ ଟିଲ୍ ନାଉ। ତ ମୁଁ ମାନେ ମୋତେ ଯଦି ପଚାରିଯିବ, ମୁଁ ସନ୍ତୋଷ ଯେଉଁ କୁହାଯାଏ ଆତ୍ମସନ୍ତୋଷ ମିଳେ, ମୁଁ ସିରିଏଲ୍ରେ ହିଁ ପାଇଛି, କାହିଁକିନା ମୁଁ ତ ଅଲଗା ଏତେ ଏକ୍ସପିରିଏନ୍ସ ନେଇନି, ମୋର ଲଙ୍ଗ୍ ପିରିୟଡ଼୍ ମୁଁ ଯେଉଁଥିରେ ଦେଇଛି ତାକୁ ମୁଁ ସେତିକି ଭଲ ପାଇଛି ବୋଲି ମୁଁ ସେଇ ଜିନିଷଟାକୁ ଏତେ ଦୂରକୁ ନେଇ ଆସିଛି। ଯେଉଁ କ୍ୟାରେକ୍ଟର ଚାହୁଁଥିଲେ ସେଭଳିଆ କ୍ୟାରେକ୍ଟର ପାଇଛନ୍ତି ନା ଆଗକୁ ଭାବୁଛନ୍ତି କି ଏଇଭଳିଆ ଗୋଟେ କ୍ୟାରେକ୍ଟର ଆସିଲେ ମୁଁ ନିଜେ ସେଟାକୁ ବହୁତ ଭଲସେ ରିଭାଇ ପାରିବି? ଦେଖନ୍ତୁ, ଯେତିକି କ୍ୟାରେକ୍ଟର କରିଛି
ମୁଁ ପ୍ରଥମ ମୋର ଥିଲା ଯେଉଁ ଆୟୁଷ, ଆୟୁଷରେ ମୁଁ ବହୁତ ଏନ୍ଜୟ କରିଥିଲି ମୋ କ୍ୟାରେକ୍ଟରକୁ। ଆଉ ସେକେଣ୍ଡ ହେବ ଯଦି ସେଇଟା ହେବ ରହିଛି ରହିବି ତୋରି ପାଇଁ ଯେଉଁ ଅଭିମନ୍ୟୁ କ୍ୟାରେକ୍ଟର ଥିଲା, ଛୋଟା ଥିଲା, ବାଡ଼ିଟେ ଧରିଥିଲା, ଆଉ ଆଗ୍ରେସନ ବାଲା ଥିଲା ଟିକେ, ସର୍ଟ ଟେମ୍ପର, ସେଇ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଥିଲା। ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛନ୍ତି, କୁଆଡ଼େ ଭାଉଜଙ୍କୁ ନେଇକି କୁଆଡ଼େ ବୁଲେଇ ଗଲେଣି? ଭାଉଜଙ୍କୁ ନେଇକି ତ ମାନେ ପ୍ଲାନିଂ ଆମର ସିରିଏଲ ଲାଇନ୍ରେ ଜାଣିଛନ୍ତି, ମାନେ ଟାଇମ୍ର କେତେ କ'ଣ ଆମକୁ ମିଳେ, ଟୋଟାଲି ଟାଇମ୍ ହିଁ ନାହିଁ। ଆଉ ମଝିରେ ଏବେ ଆମେ ଯାଇଥିଲୁ ବାଙ୍ଗାଲୋର ଯାଇଥିଲୁ, ଆଉ ଏଇ ଓଡ଼ିଶା ଭିତରେ ଛୋଟ ଛୋଟ ଜାଗା ଯାଇଥିଲି, ଆଉ ବାହାରକୁ ଯିବା ପାଇଁ ତ ଏତେ ଲମ୍ବା ଛୁଟି ନାହିଁ। ଏଇ ଯେଉଁ ଇଏ ବି ଯେଉଁ ଯାଇଥିଲି ଯେ ଭାଇ ଜଲ୍ଦି ଆସନ୍ତୁ, ଆରମ୍ଭ ହେଇଯିବ ଜାଣିଥିବେ ଆପଣ, ଇଏ ହେଇଗଲେ ସିଏ ଆସ, ତ ସେଇ ଇଏରେ ଯାଇପାରୁନୁ, ପ୍ଲାନିଂ ଅଛି ଛୁଟି ନେଇକି ପୁଣି ଯିବା ପାଇଁ ମଝିରେ। ଭାଉଜଙ୍କର ଯାହା ପସନ୍ଦ ଆପଣ କେତେ ଫୁଲଫିଲ୍ କରିପାରୁଛନ୍ତି? ମୁଁ ଭାରି ଲକି ଯେ ମୋତେ ଗୋଟେ ମାନେ ତାଙ୍କ ଭଳିଆ ୱାଇଫ୍ ମିଳିଛି, ତାଙ୍କର ଡିମାଣ୍ଡ କିଛି ନାହିଁ, ଡିମାଣ୍ଡ କିଛି ନାହିଁ, ତ ଆମ ଦଶମନ ଭାବୁଥିବା ହେ ଯାହା ଭାଇ ବଞ୍ଚିଗଲେ। ଆଉ ଡାଇଲଗ୍ ଶୁଣିବା, ପ୍ରଥମ ସ୍ୱର ମୁଁ କହିବି, ଯେହେତୁ ମୋର ସେଇଟା କହିଥିଲି ଭାରି ମାନେ ହୃଦୟର ସବୁବେଳେ ପାଖରେ ଅଛି ସେ ସୋଟା, ତ ଖୁସି ମୋର ଭିତରେ ଏଇଟା ଡିସ୍କସନ୍, ଖୁସିର ମୋର ମୁଁ ଜେଲ୍ ଯାଇଛି, ଖୁସି ମୋତେ ଆସିଛି ଦେଖା କରିବା ପାଇଁ ବାହାରେ, ତ ସେତେବେଳେ ଯେଉଁ ଡିସ୍କସନ୍ଟା ହେଉଛି ମୁଁ କହିବି ସେଇଟା। ଖୁସି, ତୁ ଗୋଟେ କଥା ଜାଣିଛୁ, ଆମର ଏ ଜନ୍ମରେ କାହିଁ ଲାଗୁନି ଯେ ତୋର ମୋର କେବେ ଆମେ ଏକାଠି ହେଇପାରିବା, କ'ଣ ପାଇଁ ନା ଯେତେବେଳେ ଗୋଟେ କାଚ ଭାଙ୍ଗିଯାଏ ସେ କେବେ ବି ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୁଏନି, ଠିକ୍ ସେମିତି ଆମ ସମ୍ପର୍କରେ ବି ସେମିତି ଫାଟ ଆସିସାରିଛି ଖୁସି। ଆଉ ମୋର ଆଶା ଅଛି ଆଜିଠୁ ତୋ ଜୀବନରେ ତୁ ବହୁତ ଖୁସିରେ ରହିବୁ, ଆଉ ମୁଁ ବି ସେ ସୁବିଧା। କାହାକୁ ଦେଖି ଦେଖି ସିରିଏଲ ବା ଏ ଯେଉଁ ଆକ୍ଟିଂ କାହାଠୁ ଦେଖି ଦେଖି ଶିଖିଛନ୍ତି, କି ଆପଣଙ୍କ ଫେଭରେଟ୍? ମୁଁ ଆକ୍ଚୁଆଲି ସତ କହିବି, ମୁଁ ଆକ୍ଟିଂରେ କାହାକୁ ଫଲୋ କରିନି, ମାନେ ମୁଁ ଫଲୋ କରିନି, ମୁଁ ଏବେ ସିନା ଆପଣଙ୍କର ସୋସିଆଲ ମିଡ଼ିଆ ଆସିଗଲା କି ସେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହେଲା, ଆମେ ଯାହା ହେଲା ସାଙ୍ଗେ ସାଙ୍ଗେ ଦେଖିଦେଉଛେ, ଦୁଇ ସେକେଣ୍ଡରେ ଅନ୍ କରିଦେଲେ ଦେଖିଦେଲେ, କିନ୍ତୁ ଆମେମାନେ ଯେତେବେଳେ ଷ୍ଟାର୍ଟ କରୁଥିଲୁ ଯେଉଁ 2012-09-10 ସେଇ ଟାଇମ୍ରେ, ସେତେବେଳକୁ ତ ୟୁଟ୍ୟୁବ୍ ଥିଲା, କିନ୍ତୁ ଆମର ଯେଉଁ ଜିଓ ସିମ୍ରେ ଥିଲା ଆପଣ ଟକ୍ ଟାଇମ୍ରୁ ପଇସା କଟିବ, ତ କାଟିଲା ମାନେ ଯେଉଁ ଧଡ଼ଧିଣା କଟିଯିବ, ଆଉ କେହି ଓପନ୍ ହିଁ କରନ୍ତିନି ୟୁଟ୍ୟୁବ୍କୁ, ତ ସେତେବେଳେ ଆମେ ଯାହା ଶିଖୁଥିଲୁ ଅନ୍ ଦ ସ୍ପଟ୍, ସେଇଠି ଯେଉଁ ସିନିୟର ଆର୍ଟିଷ୍ଟମାନେ ଥିଲେ କି ଡିରେକ୍ଟର ହୁଅନ୍ତୁ, ଆମର କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେମାନଙ୍କଠୁ ମୁଁ ଯାହା ଶିଖିଛି ସେଇମାନେ ମୋତେ ଶିଖେଇଛନ୍ତି, ତ ମୁଁ ଏମିତି ମାନେ କାହାକୁ ନାହିଁ ମୁଁ ତାଙ୍କୁ ଦେଖିବି। ବଲିଉଡ଼ର ଫେଭରେଟ୍ ମୋର ସଲମାନ ଖାନ ଥିଲେ ଛୋଟବେଳୁ ଅଛନ୍ତି ସେ, ଅଲିଉଡ଼ରେ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର। ମୁନା ଭାଇଙ୍କ ସହିତ ଯଦି ଗୋଟେ କ୍ୟାରେକ୍ଟର କରିବାକୁ ସୁଯୋଗ ମିଳେ କେତେ ଖୁସି ହେବେ? ବହୁତ ଖୁସି ହେବି ମୁନା ଭାଇଙ୍କୁ ଯଦି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଯଦି ମୁଁ କାମ କରିବାକୁ ଚାହିଁବି, ମାନେ କିଏ ଖୁସି ନ ହେବ, ମାନେ ଆମ ଛୁଆବେଳୁ ତାଙ୍କୁ ଆମେ ଦେଖି ଆସିଛୁ, ଆଉ ଯେତେବେଳେ ଆପଣ ଜଣେ ନିଜ ଆଇଡଲ୍କୁ ଛୁଆବେଳୁ ଦେଖୁଥିବେ ଆଉ ତାଙ୍କ ସାଙ୍ଗରେ ଆପଣ ଯେତେବେଳେ କାମ କରିବେ ବଡ଼ ହେଲା ପରେ, ତାଠୁ ଆଉ ମାନେ ବିଗ୍ ମୋମେଣ୍ଟ ଆଉ କିଛି ବି ନାହିଁ ଲାଇଫ୍ରେ। ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ଆପଣ କେତେ ଆକ୍ଟିଭ? ମୁଁ ଏତେ ଆକ୍ଟିଭ ନାହିଁ, ମୁଁ ସତ କହୁଛି, ସୋସିଆଲ ମିଡ଼ିଆରେ ମୁଁ ଅଛି, ମୋର ଆକାଉଣ୍ଟ ଅଛି, ଫେସବୁକ୍ରେ ଅଛି, ଇନଷ୍ଟାରେ ବି ଅଛି, କିନ୍ତୁ ମୁଁ ଏତେ ଆକ୍ଟିଭ ନୁହଁ। ଆକ୍ଟିଭ ଏଇଥିପାଇଁ ନୁହଁ, ସୋସିଆଲ ମିଡ଼ିଆ ଗୋଟେ କ'ଣ କହିଲେ ମାନେ ବର୍ତ୍ତମାନ ଯେଉଁ ଚାଲିନି କି ଆମର ସ୍କ୍ରଲ ଏମିତି ଏମିତି ଚାଲିଥିବ ରିଲ୍ସ, ଯେଉଁ ୱାନ୍ସ ଆପଣ ଏମିତି କରିଦେଲେ ମାନେ ସିଏ ଆଉ ଅଟକିବାର ନାହିଁ, ଚାଲିଲା, ତ ସେଇ ଯେଉଁ ଆଡିକ୍ସନ୍ଟା ଅଛି ମୁଁ ଟିକେ ତାଠୁ ଦୂରରେ, ଏମିତି ନର୍ମାଲି କେତେବେଳେ କ'ଣ ପୋଷ୍ଟ ଦେଇଦିଏ। ଏବେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ସେମାନଙ୍କୁ କ'ଣ ଆଡ଼ଭାଇସ୍ ରହିବ ଆପଣଙ୍କ ତରଫରୁ, ଆଉ କ'ଣ ଟିପ୍ସ ଦେବେ? ନ୍ୟୁ କମର ମାନଙ୍କୁ ମୋର ଏତିକି ଆଡ଼ଭାଇସ୍ ଦେବି, କାମରେ ଟିକେ ଫୋକସ୍ ରହିବା ଦରକାର, ଆଉ ସିରିୟସ୍ ରହିବା ଦରକାର, ଆଉ ଆମେ ଯେଉଁ କାମ ପାଇଁ ଏଇ ଫିଲ୍ଡକୁ ଆସିଛେ ଆମେ ନିଜେ ବୁଝିବା ଦରକାର ଯେ ଆମେ କ'ଣ କରୁଛେ ଆଉ କେଉଁଥିପାଇଁ ଆସିଛେ, ଯଦି ଆମେ ପ୍ରପର୍ ମାଇଣ୍ଡସେଟ୍ ନେଇକି ସେଇ କାମଟା କରିବା ଦେନ୍ ଆମେ ନିଶ୍ଚୟ ସକ୍ସେସ୍ ହେବା ସେଥିରେ। ଲାଷ୍ଟ କ୍ୱେଶ୍ଚନ୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, କ'ଣ ସାର୍ କରିବାକୁ ଚାହୁଁଛନ୍ତି? କାର୍ଯ୍ୟକ୍ରମ ଆପଣଙ୍କର ମୋତେ ବହୁତ ଭଲ ଲାଗିଲା, ଗୋଟେ ବହୁତ ଦିନ ପରେ ଯେଉଁ ଫେସ୍ ଟୁ ଫେସ୍ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା ଅର୍ଗସ୍ ଟିଭି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଖାସ୍ କରିକି ଆପଣଙ୍କୁ, ଆମର ଭାଇ ଅଛନ୍ତି, କ୍ୟାମେରା ଭାଇ ଅଛନ୍ତି, ବାକି ରହିଲା ଆମେ ଯେଉଁ ମୁଭି ବିଷୟରେ କଥା ହେଉଥିଲେ, ଆଜି ରବିବାର ଦିନ ସଣ୍ଡେ ଇଭିନିଂରେ 6:30 ଜି ସାର୍ଥକରେ ଆମର ଆସୁଛି ମୁଭି ଟ୍ୱିନ୍ସ, ତ କାଇଣ୍ଡଲି ମୋର ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାମିଲି ଶୋ, ଫ୍ୟାମିଲି ଡ୍ରାମା, ଆଉ ସମସ୍ତେ ବହୁତ ମଜା ନେବେ, ସମସ୍ତେ ଏଣ୍ଟରଟେନ୍ ହେବେ।